ନିମାଇମାଝି ଆଉ ଅର୍ଥନାପାଡ଼ିର ଇତିହାସ ଗୋଟେ ସୁବର୍ଣ୍ଣ ଇତିହାସ ଅଟେ। ତାଙ୍କର ଗାଇଥିବାର ଗୀତମାନେ ସବୁ ସୁପର ଡୁପର ହିଟ୍ ହେଇଛେ ଆଉ ଅଡିଏନ୍ସମାନଙ୍କର ଦିଲ୍କେ ଛୁଇଁଛେ। ଏବେ ଏଇ ଦୁଇଜଣଙ୍କର ଯୋଡ଼ିରେ ମନସୁନ୍ ସିଜନ୍ର ଗୋଟେ ଗୀତ ଆସୁଛେ, ଆସୁନ୍ ଜାନ୍ ମା ତାର ବାପ ଦେ। ଭିଡ଼ିଓଟାକେ ଲାଷ୍ଟ ତକ ଦେଖୁନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍। ଜୁହାର, ମୁଁ ଏଜେ ଡଲି ଆପଣମାନଙ୍କେ ସ୍ୱାଗତ କରୁଛେ ସମ୍ବଲପୁରୀ ରିଭ୍ୟୁନେ। ରିଆନ୍ସି ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆସୁଛେ ଗୋଟେ ସୁନ୍ଦର ସମ୍ବଲପୁରୀ ଗୀତ, ଝୋ ଝୋ ବର୍ଷା ପାନି। ଏଇ ଗୀତକେ ବହୁତ ସୁନ୍ଦର କରି ଗାଇଛନ୍ ନିମାଇ ମାଝି, ଆଉ ତାଙ୍କେ ସାଥ ଦେଇଛନ୍ ବଲାଙ୍ଗୀରର ଗେଲ୍ହିରାନୀ ଡକ୍ଟର ଅର୍ଚ୍ଚନା ପାଢ଼ୀ। ମ୍ୟୁଜିକ୍ ଦେଇଛନ୍ ରାଧେଗର୍ତିଆ। ଗୀତକେ ବହୁତ ସୁନ୍ଦର କରି ଲେଖାରେ ସଜେଇଛନ୍ ଉମେଶ ଭୋଇ। ଏଇ ଗୀତକେ ଦେଖ୍ବା ଲାଗି ଆପଣମାନେ ରିଆନ୍ସି ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥାଉଁ, ଜେନାର ଲିଙ୍କ୍ଟା ଆମ ଡିସ୍କ୍ରିପ୍ସନ୍ରେ ଅଛେ। ଆଜି ଲାଗି ଏତ୍କି, ଫେର୍ ଘେବେ ତମ ନୂଆ ଭିଡ଼ିଓନେ। ଜୁହାର, ଜେ ମାସମ୍ଲେଇ।